ମୁଁ ବା ଗୋଟେ ଗୋଟେ ରାତିରେ ଯେତିକି ପଇସା କମାଉଛି ତମ ବର୍ଷକର ଦରମା ସେତିକି ଥିବନି। ଆଉ ତମମାନେ କ'ଣ ଏତେ କଥା ଭାଷଣ ଦଉଛ ମାରିକି? ହିଓ ବିଲୁଅ କୁହନ୍ତିନି ଭୋ ହେଇକି ଢିଅରେ ଫୁକନ୍ତି ଭୋ ହେଇକି। ମୁଁ ଗୋବର ତାରିକି ଘଷି ତାରିକି ମୁଁ ଖାଉଛି, ମୋ ପରିବାର ଖାଉଛନ୍ତି। ସୋ ହ୍ୱାଟ୍? କ'ଣ ହେଇଗଲା ସେଇଠୁ? ନିଶା ମରଣକୁ ମାରିଦେଲା, ନିଶା ମରଣକୁ ଦେଲା, ନିଶା ମରଣ ତାଡ଼ିଦେଲା। ଆକ୍ଚୁଆଲି ନିଶା ମହାରଣାକୁ କେହି ଚିଆର ପକେଇଥିଲେନି। ନିଶା ମହାରଣାକୁ ଦେଖିବା ପାଇଁ ତାଙ୍କ ଭିତରେ ବାଡ଼ିଆ ପିଟା ହେଇଥିଲା। ଯିଏ ମୋ ନାଁରେ ରୋଷ୍ଟ କରୁଛନ୍ତି ମୋତେ କିଛି ଫରକ ପଡ଼ୁନି। ସ୍ପେଶାଲ ଗୋଟେ ଲୋକ ମୋର ଟାର୍ଗେଟରେ ଅଛି। ଯଦି ତାର ହିମ୍ମତ ଅଛି ସେ ନିଶା ମହାରଣାକୁ ସୋସିଆଲ ମିଡ଼ିଆରେ କିଛି ନ କହିକି ମୁଁ ରହୁଛି କଟକ ସିଡ଼ିଏରେ, ତୋର କେତେ ଦମ ଅଛି ତୁ ମୋ ଘରଠିକୁ ଆ, ମୋ ଘରଠିକୁ ଆ, କ'ଣ ମୁଁ ବି ଦେଖିବି। ତତେ କହୁଛି ବା ମୁଁ କଟକ ସିଡ଼ିଏରେ ରହୁଛି। ଦର୍ଶକ ମାନେ ମୋତେ ଭଲ ପାଆନ୍ତି। ଦର୍ଶକ ମାନେ ବାଡ଼ିଆ ପିଟା ଏଇଥିପାଇଁ ହେଇଥିଲେ ନିଶା ମହାରଣାକୁ ଦେଖିବା ପାଇଁ। ଆକ୍ଚୁଆଲି ନିଶା ମହାରଣାକୁ କେହି ଚିଆର ପକେଇଥିଲେନି। ନିଶା ମହାରଣାକୁ ଦେଖିବା ପାଇଁ ତାଙ୍କ ଭିତରେ ବାଡ଼ିଆ ପିଟା ହେଇଥିଲା। ଆଉ ଏମାନେ କ'ଣ ନେଗେଟିଭରେ ବଜାଉଛନ୍ତି ନିଶା ମହାରଣାକୁ ମାରିଦେଲା, ନିଶା ମହାରଣା ନିଶା ମହାରଣା ତାଡ଼ିଦେଲା। କ'ଣଟା ତାଡ଼ିଲା ରେ? ଏମିତି ସବୁ ନେଗେଟିଭରେ ବଜାଉଛନ୍ତି। ତମେ ବଜେଇଲେ ମୋତେ କିଛି ଫରକ ପଡ଼ୁନି, ମୋର ପପୁଲାରିଟି ବଢ଼ି ଚାଲିଛି। ସେମିତି ଅଡ଼ିଓ କାହାରକୁ ଫୋନ୍ କରିକି କାହାର ଅଡ଼ିଓ ରେକର୍ଡ଼ିଂ କରିକି ଭାଇରାଲ୍ କରୁଛନ୍ତି ନିଶା ମହାରଣା ଇଏ ଏମିତି ସେମିତି ଢିଙ୍କି ବଗ ଘୋଡ଼ା ହାତୀ। ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଜାଣିଛନ୍ତି ମୁଁ ଘରଟା କେଉଁଠି କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ସୋସିଆଲ ମିଡ଼ିଆ ଆକ୍ଟିଭ୍ ସବୁବେଳେ ମୁଁ ରହିବାକୁ ପସନ୍ଦ କରେ। ଠିକ୍ ଅଛି, ତମେମାନେ ନେଇକି ଠିକ୍ ଅଛି ମୁଁ ଗୋବର ତାରିକି ଘଷି ତାରିକି ମୁଁ ଖାଉଛି, ମୋ ପରିବାର ଖାଉଛନ୍ତି। ସୋ ହ୍ୱାଟ୍? କ'ଣ ହେଇଗଲା ସେଇଠୁ? ଆଜିକା ଡେଟ୍ରେ ମୁଁ ବା ହେଉଛି ମାର୍କେଟରେ ଠିଆ ହେଇଛି ନିଜ ଗୋଡ଼ରେ। ମୋ ବାପା ମା ଘାସ କାଟି ଖାଉଛନ୍ତି। ଦେନ୍ କ'ଣ ହେଇଗଲା ସେଇଠୁ? ତମେ ମାନେ କହିବା ପାଇଁ କି ତମେ ମାନେ ହେଉଛ ଗୋଟେ ମାନେ ଥାର୍ଡ ଗ୍ରେଡ୍ ଫୋର୍ଥ ଗ୍ରେଡ୍ରେ ବଦ୍ଧ ପାଗଳ ତମମାନେ। କାହିଁକି ନା ତମମାନଙ୍କ ଔକା ତମମାନଙ୍କ ଲେବୁଲ୍। ତମେ ଅନ୍ୟ ଜଣେ ଯେତେବେଳେ ଗୋଟେ ଲେବୁଲ୍ ନିଶା ମରଣ ଗୋଟେ ଲେବୁଲ୍କୁ ଯେତେବେଳେ ଉଠେ ସେତେବେଳେ ଅନ୍ୟ କୁକୁର ମାନେ ଭୁକି ହୁଅନ୍ତି। ଢିଅ ବିଲୁଆ କୁହନ୍ତିନି ଭୋ ହେଇକି ଢିଅରେ ଫୁକନ୍ତି। ଠିକ୍ ସେମିତି ମୁଁ ଭାବେ ସେମାନେ ଢିଅ ବିଲୁଆ ଗୁଡ଼ାକ। ଯଦି ତମର ହିମ୍ମତ ଅଛି ଆସ ନିଶା ମରଣକୁ ଇଏ କର, ତା ଘର ଠିକଣା ମୁଁ ଦେଇଦେଉଛି, ଆସ ତମର କେତେ ଦମ ଅଛି ତା ସାଙ୍ଗରେ ଲାଗିବ। ଆଉ ପଛରେ କୁକୁର ଭଳିଆ ବାଡ଼େଇ ଛାଟି ହୁଅନି। ତମେ ମାନେ ଗୋଟେ ଗୋଟେ କୁକୁର, ଖାଲି କୁକୁର ନୁହଁ ତ ବୁଲା କୁକୁର ତମମାନେ, ହେଲା କି? ସେଇଥିପାଇଁ ତମମାନଙ୍କୁ ଗୋଟେ ମାନେ ଦରକାର ହେଉଛି ଖାଲି। ମୁଁ କିଛି କହିବା ପାଇଁ ଚାହୁଁନି। ଆଉ ଯେଉଁମାନେ ମୋ ଯେଉଁ ଅଡ଼ିଓ ରେକର୍ଡ଼ିଂ କରିକି ମିଛ ମିଛ ତାଙ୍କ ଭିତରେ ରେକର୍ଡ଼ିଂ କରି ମୋତେ ସେସବୁ କିଛି ଫରକ ପଡ଼େନି। ନିଶା ମହାରଣା କେବଳ କାମ ଉପରେ ବିଶ୍ୱାସ କରେ। ଠିକ୍ ଅଛି। ଆଉ ତମେ ଯେଉଁ କହୁଛ ମୋ ପରିବାର ମୋର ଚାଳ ଛୁପୁଡ଼ି ଘର, ସୋ ହ୍ୱାଟ୍? କ'ଣ ହେଇଗଲା ସେଇଠୁ? ମୁଁ ଚାଳ ଛୁପୁଡ଼ି ଘରରୁ ଆସୁଛି, ମୁଁ ଯାହା କରୁଛି। ମୁଁ ବା ଗୋଟେ ଗୋଟେ ରାତିରେ ଯେତିକି ପଇସା କମାଉଛି ତମ ବର୍ଷକର ଦରମା ସେତିକି ଥିବନି। ଆଉ ତମମାନେ କ'ଣ ଏତେ କଥା ଭାଷଣ ଦଉଛ ମାରିକି?